ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲ୍ରେ ସ୍ୱାଗତ। ଆଜି ମୁଁ ପୋଷଣ ଟ୍ରେକର୍ରେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ସେ ବିଷୟରେ କହିବି। ଆଗରୁ ଆପଣମାନେ ପୋଷଣ ଟ୍ରେକର୍ରେ କେଉଁ ବି ବେନିଫିସିଆରୀର ଅନଲାଇନ୍ କରୁଥିଲେ, ନୂଆ ରେଜିଷ୍ଟ୍ରେସନ୍ କରୁଥିଲେ, ଗର୍ଭବତୀ ମହିଳା ହେଉ କି ଶିଶୁ ହେଉ, ସେମାନଙ୍କର ମୋବାଇଲରେ ଓଟିପି ଆସୁଥିଲା ଆଉ ଓଟିପି କଲେକ୍ଟ କରିକି ହିଁ ଆପଣମାନେ ଅନଲାଇନ୍ରେ ସବମିଟ୍ କରିପାରୁଥିଲେ। ବିନା ଓଟିପିରେ ରେଜିଷ୍ଟ୍ରେସନ୍ କରିପାରୁନଥିଲେ। ଏବେ ଅପଡ଼େଟ୍ ହେଇଗଲା ପରେ ଆପଣମାନେ କେମିତି ବିନା ଓଟିପିରେ ସେ ଗର୍ଭବତୀ ମାଆକୁ କିମ୍ବା ଶିଶୁକୁ ରେଜିଷ୍ଟ୍ରେସନ୍ କରିପାରିବେ, ମୁଁ ସେଇ ବିଷୟରେ କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ପ୍ରଥମେ ବେନିଫିସିଆରୀରେ କ୍ଲିକ୍ କରନ୍ତୁ। ମୁଁ ପ୍ରେଗନେଣ୍ଟ ଓମେନ୍ ଅନଲାଇନ୍ କରିବି, ସେଥିପାଇଁ ପ୍ରେଗନେଣ୍ଟ ଓମେନ୍ରେ କ୍ଲିକ୍ କଲି। ପ୍ରେଗନେଣ୍ଟ ଓମେନ୍ରେ କ୍ଲିକ୍ କଲା ପରେ ତଲେ ଦେଖନ୍ତୁ ନ୍ୟୁ ରେଜିଷ୍ଟ୍ରେସନ୍, ସେଠି କ୍ଲିକ୍ କରନ୍ତୁ। ନୂଆ ଏଣ୍ଟ୍ରି ଯେହେତୁ କରିବି, ଏଠି name of the pregnant women, ସେଠି ପ୍ରେଗନେଣ୍ଟ ଓମେନ୍ର ନାଁଟା ଲେଖିବେ। ଏଠି ମୁଁ ନୟନୀ ପଟେଲକୁ ନୂଆ ରେଜିଷ୍ଟ୍ରେସନ୍ କରୁଛି, ନୟନୀ ପଟେଲ ଲେଖିଲି। ତାପରେ ହଜବେଣ୍ଡ ନେମ୍ ଜାଗାରେ ତାର ସ୍ୱାମୀର ନାଁ, ଯାହା ଆଧାରରେ ଥିବ। ତାପରେ ଆଧାର ନମ୍ବର ଆଧାର କାର୍ଡ଼ ଦେଖିକି ପକାଇଦେବେ। ହେଲ୍ଥ ଆଇଡ଼ି ତଳେ ଅଛି, ହେଲ୍ଥ ଆଇଡ଼ିଟା ମେଣ୍ଡେଟୋରୀ ନାହିଁ। ତା ଡେଟ୍ ଅଫ୍ ବାର୍ଥ ଆଧାର କାର୍ଡ଼ରେ ଯାହା ଥିବ ଦେଖିକି ପକାଇବେ। ଏଠି ଇୟର୍ ଚୁଜ୍ କରିବା ପାଇଁ ଲେଫ୍ଟ ସାଇଡ଼୍ରେ ଯେଉଁ ଏରୋ ଚିହ୍ନ ଅଛି, ସେଠି କ୍ଲିକ୍ କଲେ ଅଟୋମେଟିକ୍ ମନ୍ଥ ଆଉ ଇୟର୍ ଚେଞ୍ଜ ହେଉଛି। ଏଠି ଚେଞ୍ଜ କରିକି ଆପଣ ଡେଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲି ଡେଟ୍ରେ। ତାପରେ how many month are you pregnant, ତାକୁ ଏଲ୍ଏମ୍ପିରୁ କେତେ ମାସ ହେଇଛି ସେଇଠି ପକାଇବେ। ଏଠି ମୁଁ ମୋବାଇଲ୍ ନମ୍ବର ଫାଷ୍ଟ ପକାଇ ଦେଉଛି। ମୋବାଇଲ୍ ନମ୍ବର ପକାଇ ସାରିଲା ପରେ ତଲେ ତାକୁ କେତେ ମାସ ହେଇଛି ଏଲ୍ଏମ୍ପିରୁ କାଉଣ୍ଟ କରିକି ପକାଇ ନେବେ। ଏଠି ମୋର 2 ମନ୍ଥ ହେଇଛି ତାର ଏଲ୍ଏମ୍ପି ଅନୁସାରେ। ତାପରେ ତାର ଯଦି ଫାଷ୍ଟ ପ୍ରେଗନେନ୍ସି ହେଇଥିବ, ୟେସ୍ରେ ମାରିବେ, ନହେଲେ ନୋ। ମୋର ଏଠି Yes, 1 number. How many has there been a miscarriage before, ଯାର ଯଦି ଗର୍ଭପାତ ହେଇଥିବ ୟେସ୍, ନହେଲେ no. Last menstrual period LMP date, ତାର ଏଲ୍ଏମ୍ପି ଡେଟ୍ରେ ଉପରେ ଚେଞ୍ଜ କରିକି ଡେଟ୍ରେ କ୍ଲିକ୍ କରିନେବେ ଓ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ ଏଠି ଲେଖିବ OTP has been send to your mobile number. ଆଗରୁ ଏଠି ଆପଣମାନେ ଲେଖିଲା ପରେ ଓଟିପିରେ ତାକୁ ମାଗିକି ଓଟିପି ଲେଖିକି ଭେରିଫାଏ କରୁଥିଲେ। ଏଠି ସ୍କିପ୍ ଫର୍ now ତଲେ ଯେଉଁଠି ବ୍ଲୁ କଲର୍ରେ ଅଛି, ସେଇଠାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ। କ୍ଲିକ୍ କଲା ପରେ ରେକର୍ଡ଼ କ୍ରିଏଟେଡ଼୍ ସକ୍ସେସଫୁଲି ଆସିଲା, ତା ମାନେ ତାର ରେକର୍ଡ଼ ଆସିଯାଇଛି। ଦେଖାଉଛି ମୁଁ ନୟନୀ ପଟେଲ, ଦେଖନ୍ତୁ ତାର ନାଁ ବି ଆସିଗଲା। ତ ମୁଁ ଓଟିପି ତାକୁ ମାଗିନି, ବିନା ଓଟିପିରେ ବି ତାକୁ ରେଜିଷ୍ଟ୍ରେସନ୍ କରିପାରିଲି। ଏହିପରି ଭାବରେ ଆପଣ ନୂଆ ରେଜିଷ୍ଟ୍ରେସନ୍ ବି କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିନିଅନ୍ତୁ। Thank you.